सब्सक्राइब करनी हेल्पिंग बॉस यूट्यूब चैनल को एवं पाखरे थिबा बेल आइकन को दबाई दिंतु जहाँ द्वारा आपन को मिली जीवो एही चैनल रो लेटेस्ट वीडियो सर्वप्रथमे आ यहाँ मध्य संपूर्ण फ्री अटे। समुद्र तो एमती रे बहुत विशाल किंतु आपन माने के भाबी चंदी जे समुद्र पानी लुणिया काहे के लागे टिके भाबंतु तो यदि समुद्र पानी लुणिया न थांता ताहेले पीवा पानी रो जो समस्या रहीची ए दुनिया रे कोन से समस्या रही थांता तेणु एही वीडियो माध्यम रे मो आज आपन मानु को जणेबी जे समुद्र पानी लुणिया काहे के लागे। सांगो माने आपण माने तो जानिथिबे जे समुद्र पानी जेतेबेले बाष्पीभूत होइ जाए सेतेबेले पवन रे उठि जाय यहा मेघखंड रूप नैथाय। एही मेघखंड गुडी को स्थल भाग रे पहुंची वर्षा रो रूप नैथाय। बर्षिबा समय रे यहार संपर्क पवन रे उपस्थित कार्बन डाइऑक्साइड सल्फर ऑक्साइड एवं नाइट्रोजन गैस गुडी को सह होइथाय। ए गैस गुडी को पानी रे मिसि जिबा द्वारा वर्षा जल अति हालुका परिमाण रे लुणिया होइ जाय। एही जल पुनः जेतेबेले जमी एवं पत्थर रे पडिथाय सेतेबेले सेतिरे उपस्थित लवण को निज सह द्रवीभूत करि नैथाय। स्थल भागरु जेतेबेले यहा नदी जल सह मिसि जाए सेतेबेले मध्ये यहा निज सह द्रवीभूत लवण को सांगरे नै आसीथाय किंतु एही द्रवीभूत लवण रो परिमाण एतेबेले सुधा अति कम मात्रे रहितिबारु नदी जल आमको मीठा ही लागिथाय। नदी रो एही जल समुद्र रे पहुंचे एही परि प्रक्रिया काहि केते काल रो हेइ आसु अछि जहाद्वारा समुद्र रे लवण रो परिमाण मध्ये अधिक रु अधिक बढ़ी चलीछि जहाद्वारा यहार पानी आमको लुणिया लागिथाय। समुद्र रो तळ पृष्ठ रे मध्ये बड़ बड़ पत्थर एवं विशाल पहाड़ आदि रहिछन्ति ସେଥିରେ ରହିଥିବା ଲବଣ ମଧ୍ୟ ସମୁଦ୍ର ପାଣିରେ ଦ୍ରବୀଭୂତ ହୋଇଚାଲେ। ଏହିପରି ଭାବେ ସମୁଦ୍ରରେ ଆଗ୍ନେୟଗିରି ମଧ୍ୟ ରହିଛି ଯାହା ସମୟ ସମୟରେ ଫାଟିଯାଇ କ୍ଲୋରିନ୍ ସଲଫ୍ୟୁରିକ୍ ଅକ୍ସାଇଡ୍ ଗ୍ୟାସ୍କୁ ସମୁଦ୍ରରେ ଛାଡ଼ିଥାଏ। ସମୁଦ୍ରରେ ସୋଡିୟମ୍ ଯେପରି ପଦାର୍ଥ ମଧ୍ୟ ରହିଥାଏ ଏହା ସହ ଯେତେବେଳେ କ୍ଲୋରିନ୍ର ମିଶ୍ରଣ ପ୍ରତିକ୍ରିୟା ହୁଏ ସେତେବେଳେ ଏହା ଲବଣର ରୂପ ନେଇଥାଏ। ଆମେ ଯେଉଁ ଲୁଣ ଖାଦ୍ୟ ଆକାରରେ ଗ୍ରହଣ କରୁ ଏହା ଏହି ଦୁଇଟି ପଦାର୍ଥ ସୋଡିୟମ୍ ଏବଂ କ୍ଲୋରିନ୍ର ମିଶ୍ରଣ ହିଁ ହୋଇଥାଏ। ଏହିପରି ଭାବେ ସମୁଦ୍ରରେ ଲୁଣ ତିଆରି ହୋଇଥାଏ। ସମୁଦ୍ରରେ ଥିବା ଲୁଣ ତ ସେହି ସମୁଦ୍ରରେ ହିଁ ରହିଯାଏ କିନ୍ତୁ ସମୁଦ୍ର ପାଣି ହିଁ କେବଳ ବାଷ୍ପୀଭୂତ ହୋଇ ମେଘଖଣ୍ଡର ରୂପ ନେଇଥାଏ। ବାଷ୍ପୀକରଣ ପ୍ରକ୍ରିୟା ବେଳେ କୌଣସି ଲବଣ ସମୁଦ୍ର ଜଳ ସହ ଆସିନଥାଏ। ଏହିପରି ପ୍ରକ୍ରିୟା ଅନନ୍ତ କାଳରୁ ଚାଲୁ ରହିଅଛି ଏବଂ ସମୁଦ୍ରରେ ଲବଣ ଠୋଳ ହେଇ ଆସୁଅଛି। ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏମିତି ହେଲେ ତ ସମୁଦ୍ରର ଜଳ ଧୀରେ ଧୀରେ ଲୁଣିଆରୁ ଅତି ଲୁଣିଆ ହୋଇଯିବ କିନ୍ତୁ ସେମିତି ନୁହେଁ। କାହିଁକି ନା ସମୁଦ୍ର ମଧ୍ୟରେ ଏମିତି କିଛି ପ୍ରକ୍ରିୟା ମଧ୍ୟ ଅନନ୍ତ କାଳରୁ ହୋଇ ଆସୁଅଛି ଯାହାଦ୍ୱାରା ସମୁଦ୍ରର ଲୁଣିଆ ଜଳକୁ ଏକ ସ୍ଥିରତା ମିଳିଛି ଅର୍ଥାତ୍ ସମୁଦ୍ରରେ କିଛି ବିପରୀତ ପ୍ରକ୍ରିୟା ମଧ୍ୟ ଘଟୁଛି ଯାହା ସମୁଦ୍ର ଜଳର ଲବଣତାକୁ କମେଇବାରେ ସହାୟ ହେଉଅଛି। କିଛି ସାମୁଦ୍ରିକ ଜୀବ ଅଛନ୍ତି ଯେଉଁମାନେ ନିଜର ଖୋଳପା ଗୋଡ଼ିବା ପାଇଁ ଏହି ଲବଣକୁ ହିଁ ବ୍ୟବହାର କରିନିଅନ୍ତି। ଯେତେବେଳେ ଏମାନେ ମରିଯାଆନ୍ତି ସେତେବେଳେ ଏମାନଙ୍କର ଖୋଳପା ସମୁଦ୍ର ତଳଭାଗରେ ଜମିଯାଇ ଚୂନପଥର ରୂପ ନେଇଯାଇଥାଏ। ଭୂଭାଗର ସ୍ଖଳନ ଯୋଗୁଁ ଏହି ଚୂନପଥର ମଧ୍ୟ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି ଏବଂ ଏକ ସମୟରେ ଏଗୁଡ଼ିକ ସ୍ଥଳଭାଗରେ ମଧ୍ୟ ପହଞ୍ଚିଯାଆନ୍ତି ଯାହାକୁ ଖନନ କରି ମଣିଷ ନିଜ ବ୍ୟବହାରକୁ ନେଇଥାଏ। ଏହିପରି ଭାବେ ଅନେକ ବର୍ଷ ପୂର୍ବରୁ ହିଁ ଏହି ପ୍ରକ୍ରିୟା ଚାଲୁ ରହିଅଛି। ସମୁଦ୍ର ଜଳ ବାଷ୍ପୀଭୂତ ହୋଇ ମେଘର ରୂପ ନେବା ଏବଂ ମେଘଖଣ୍ଡ ପୁଣି ବର୍ଷାର ରୂପ ନେବା, ଏହି ବର୍ଷା ଜଳ ପୁଣି ନଦୀ ମାଧ୍ୟମରେ ସମୁଦ୍ରରେ ମିଶିବା, ଏଠି ଲବଣ ତିଆରି ହେବା ଏବଂ ତାପରେ ଚୂନପଥ ରୂପ ନେଇ ସମୁଦ୍ରରୁ ଅଲଗା ହୋଇଯିବା, ଏହି ପ୍ରକ୍ରିୟା ଅନେକ ବର୍ଷରୁ ଚାଲୁ ରହିଅଛି ଯାହାଦ୍ୱାରା ସମୁଦ୍ର ଜଳର ଲୁଣିଆ ଅଂଶରେ ବୃଦ୍ଧି ନ ହୋଇ ଏକ ସମାନ ରହିଅଛି। ଭିଡିଓଟିକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଯେ ଭିଡିଓଟି ଆପଣମାନଙ୍କୁ ପସନ୍ଦ ନିଶ୍ଚୟ ଆସିଥିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।